ଏ ଭେରି ଗୁଡ଼ ମର୍ଣ୍ଣିଂ ଟୁ ଅଲ୍। ଆଜିର ଚାପ୍ଟର ହେଲା ପିରିଓଡିକ୍ କ୍ଲାସିଫିକେସନ୍ ଅଫ୍ ଏଲିମେଣ୍ଟସ୍। ଆଜିକା ଡେଟ୍ରେ ଆମ ପାଖରେ ମୋର ଦେନ୍ 118 ଏଲିମେଣ୍ଟ ଆମ ପାଖରେ ରହିଛି, ହେଲା। କିନ୍ତୁ ସେ ଏଲିମେଣ୍ଟ କ'ଣ ଆମେ ଜାଣିନେ, ତା'ର କାମ କ'ଣ ଆମେ ଜାଣିନେ, ତା ଡେଫିନେସନ୍ କ'ଣ ଆମେ ଜାଣିନେ, ହେଲା। ତ ଫାର୍ଷ୍ଟ ଆମକୁ ବୁଝିବାକୁ ପଡ଼ିବ ଏଲିମେଣ୍ଟ କ'ଣ। ଆମ ଏଣ୍ଟାୟାର ଆର୍ଥଟା ଯେଉଁ ଜିନିଷକୁ ନେଇକି ତିଆରି ହେଇଛି, ଦ୍ୟାଟ୍ ଇଜ୍ କଲ୍ଡ ଏଲିମେଣ୍ଟ। ଆମ ଏଣ୍ଟାୟାର ଆର୍ଥଟା ଯାହାକୁ ନେଇକି ତିଆରି ହେଇଛି, ଯୁଆଡ଼େ ତୁମେ ଯିବ, ଯୁଆଡ଼େ ଦେଖିବ, ଯୁଆଡ଼େ ଦେଖିବ, ଆଖି ଯୁଆଡ଼େ ବୁଲୁଛି, ଦ୍ୟାଟ୍ ଇଜ୍ କଲ୍ଡ ଏଲିମେଣ୍ଟ। ହାଇଡ୍ରୋଜେନ୍ ଅଛି, ହିଲିୟମ୍ ଅଛି, ଲିଥିୟମ୍ ଅଛି, ସୋଡ଼ିୟମ୍ ଅଛି, ନାଇଟ୍ରୋଜେନ୍ ଅଛି, ଅକ୍ସିଜେନ୍ ଅଛି, ସବୁ ଅଛି ଆମ ଆର୍ଥରେ। ସବୁ ଯାକ ଜିନିଷକୁ ନେଇକି ତିଆରି ଆମ ଆର୍ଥ, ଦ୍ୟାଟ୍ ଇଜ୍ କଲ୍ଡ ଏଲିମେଣ୍ଟ। ବୁଝିଲେ କି? ଦ୍ୟାଟ୍ ଇଜ୍ କଲ୍ଡ ଏଲିମେଣ୍ଟ। ସୋ ନିଅର୍ଲି 118 ଏଲିମେଣ୍ଟ ଆଜିକା ଡେଟ୍ରେ ଏପର୍ଯ୍ୟନ୍ତ ପାଖାପାଖି 118 ଏଲିମେଣ୍ଟ ଆମର ଡିସ୍କଭର ହେଇସାରିଲାଣି। ବୁଝିପାରିଲା କି? 118 ଏଲିମେଣ୍ଟ ହେଲେ ତାକୁ କ୍ଲାସିଫିକେସନ୍ କ'ଣ ପାଇଁ କରାଯିବା ଦରକାର, କ'ଣ ପାଇଁ ତାକୁ କ୍ଲାସିଫାଏ କରାଗଲା, କାହିଁକି ଦରକାର ପଡ଼ିଲା ଆମକୁ ଯେ ପିରିଓଡିକ୍ କ୍ଲାସିଫିକେସନ୍ ଗୋଟେ ହେବ, ଏଲିମେଣ୍ଟ ଯାକୁ ଡିଫରେଣ୍ଟ କ୍ଲାସ୍ରେ କ୍ଲାସିଫାଏ କରାହେବ, ତାକୁ ଡିଫରେଣ୍ଟ ଗ୍ରୁପ୍ରେ ରଖାହେବ, କ'ଣ ପାଇଁ? ଦେଖ, ଯେହେତୁ ଏଲିମେଣ୍ଟ ଅଛି 118, ଆଉ ଆକର୍ଡ଼ିଂ ଟୁ ଡାଲଟନ୍ସ ଲ, ଡାଲଟନ୍ କ'ଣ କହିଥିଲେ, ଡାଲଟନ୍ କହିଲେ ଯେ କୌଣସି ଗୋଟେ ଏଲିମେଣ୍ଟ, ଏଲିମେଣ୍ଟଟା କେଉଁଥିରେ ତିଆରି, ସ୍ମଲ୍ ପାର୍ଟିକୁଲ୍ ଅଫ୍ ଏଲିମେଣ୍ଟ, ଆଟମ୍, ଏଲିମେଣ୍ଟ ଆଟମ୍ରେ ତିଆରି। ଡାଲଟନ୍ କହିଲେ ଯେକୌଣସି ଦୁଇଟା ଏଲିମେଣ୍ଟର ଆଟମ୍ ପରସ୍ପର ସହିତ ଅଲଗା, ନେଚର୍ ଅଲଗା, ବିହେଭିଅର୍ ଅଲଗା, କ୍ୟାରେକ୍ଟର୍ ଅଲଗା, ସବୁ ହେଉଛି ଅଲଗା। ତେଣୁ ଆମକୁ 118 ଯାକ ଏଲିମେଣ୍ଟର ନେଚର୍, ତା'ର କ୍ୟାରେକ୍ଟର୍, ଏଇସବୁ ବିଷୟ ଜାଣିବା ନିହାତି ଦରକାର, ଆମେ ଜାଣିବା ଦରକାର। ଜାଣିଲେ ତ ଆମେ ତାକୁ ସେ ଅନୁସାରେ ୟୁଜ୍ କରିବା। ମୋ ପାଖରେ ଗୋଟେ ରେଡ଼୍ ପେନ୍ଟେ ଅଛି, ଗୋଟେ ବ୍ଲୁ ପେନ୍ଟେ ଅଛି, କିନ୍ତୁ ରେଡ଼୍ ପେନ୍ଟା କେଉଁଠି ୟୁଜ୍ କରାଯିବ ମୁଁ ଜାଣିନଥିବି, ବ୍ଲୁ ପେନ୍ଟା କେଉଁଠି ୟୁଜ୍ କରାଯିବ ମୁଁ ଜାଣିନଥିବି, ତାହେଲେ ଫାଇଦା କ'ଣ ତାକୁ ପାଖରେ ରଖି? ମୋ ପାଖରେ ଗୋଟେ ବାଇକ୍ ଅଛି, ଗୋଟେ ବୁଲେଟ୍ ଅଛି, ଗୋଟେ ସ୍କୁଟି ଅଛି, ଗୋଟେ କାର୍ ଅଛି, କିନ୍ତୁ ସ୍କୁଟି କେମିତି ଚଲାଯାଏ ମୁଁ ଜାଣିନି, ବୁଲେଟ୍ଟା କେମିତି ଚଲାଯାଏ ମୁଁ ଜାଣିନି, କାର୍ଟା କେମିତି ଡ୍ରାଇଭିଂ କରାଯାଏ ମୁଁ ଜାଣିନି, ତାହେଲେ ମୋ ପାଖରେ ଥାଇକି ଫାଇଦା କ'ଣ? ବୁଝିପାରିଲା ଠିକ୍ ସାଙ୍ଗେ? ଦିଗା ଯେଉଁ 118 ଏଲିମେଣ୍ଟ ଅଛି, ଆମେ ଗୋଲ୍ଡର କ୍ୟାରେକ୍ଟର ଜାଣିନଥିବା, ଗୋଲ୍ଡର ପ୍ରପର୍ଟି ଜାଣିନଥିବା, ସିଲଭର ପ୍ରପର୍ଟି ଜାଣିନଥିବା, ତାହେଲେ ତାକୁ ୟୁଜ୍ କେମିତି କରିବା? ବୁଝିପାରିଲା? ତ ସେଥିପାଇଁ ସେମାନଙ୍କର କ୍ୟାରେକ୍ଟର, ସେମାନଙ୍କର ପ୍ରପର୍ଟି ଜାଣିବା ନିହାତି ଦରକାର। ସେଥିପାଇଁ ଆମେ କ'ଣ କଲେ, ଡିଫରେଣ୍ଟ ସାଇଣ୍ଟିଷ୍ଟ ମାନେ ତାକୁ କ୍ଲାସିଫାଏ କଲେ, ଏଲିମେଣ୍ଟ ଗୁଡ଼ାକୁ କ୍ଲାସିଫାଏ କଲେ ଡିଫରେଣ୍ଟ ଗ୍ରୁପ୍ରେ। ଆରେ ଆମେ ସୋପ୍ ୟୁଜ୍ କରୁଛେ ବାଥରୁମ୍ରେ, ଗାଧେଇଲା ବେଳେ ସୋପ୍ ୟୁଜ୍ କରୁଛେ, ମାର୍କେଟକୁ ତୁମେ ଯିବ, ଡିଫରେଣ୍ଟ ଟାଇପ୍ର, ଡିଫରେଣ୍ଟ କ୍ୟାଟାଗୋରିର ସୋପ୍ ଆଭେଲେବୁଲ୍ ଅଛି। ଗୋଟେ ଯିବ, ଗୋଟେ ଦୋକାନକୁ ଯିବ, ସେଠି କହିବ ଆମକୁ ଗୋଟେ ସୋପ୍ଟେ ଦିଅ, ଦୋକାନୀ କ'ଣ କରୁଛି, ଡିଫରେଣ୍ଟ ଟାଇପ୍ର ସୋପ୍, ଡିଟର୍ଜେଣ୍ଟ, ବାର୍, ତା'ର ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ସେ ସେପାରେଟ୍ ସେପାରେଟ୍ ସେଲ୍ଫରେ ରଖୁଛି। ମେଡ଼ିସିନ୍ ଷ୍ଟୋର୍କୁ ଯିବ, ଗୋଟେ ପର୍ଟିକୁଲାର ଗୋଟେ ମେଡ଼ିସିନ୍ଟେ ତୁମେ ମାଗିବ, ସେ କ'ଣ କରୁଛନ୍ତି, ସାଙ୍ଗେ ସାଙ୍ଗେ ତୁମକୁ ୱିଦିନ୍ ଏ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ସାଙ୍ଗେ ସାଙ୍ଗେ ଗୋଟେ ମେଡ଼ିସିନ୍ଟେ ବାହାର କରି ତୁମକୁ ଧରେଇଦେଲେ। ତାଙ୍କୁ ଟାଇମ୍ ଲାଗୁଛି, ସେ ଯଦି ସବୁ ଜାଗା ମେଡ଼ିସିନ୍କୁ ଧାନ ଗଦା ବାଲି ଗଦା କରିକି ଯଦି ରଖିଥାନ୍ତେ, ତୁ ମାଗିଥାନ୍ତୁ ଗୋଟେ ମୋତେ ଅମୁକ ମେଡ଼ିସିନ୍ଟା ସେ ଦିଅ ବୋଲି, ସେ କ'ଣ କରିଥାନ୍ତି, ସେ ଗଦା ଭିତରେ ପଶିକି ଖୋଜିକି ବାହାର କରିଥାନ୍ତେ, ତା'ପରେ ଦେଇଥାନ୍ତେ। ତେଣୁ ସେମାନେ ଯେହେତୁ ଆରେଞ୍ଜ କରିକି ରଖୁଛନ୍ତି ଆଲଫାବେଟିକାଲି, ଯେଉଁଟା ମାଗିବ ସେ ଅନୁସାରେ ସେଇ ସେଲ୍ଫରୁ ତୁମକୁ ପଟାକିନା ବାହାର କରି ତୁମକୁ ଧରେଇଦେଲେ, ହେଲା। ତ ସେଥିପାଇଁକା କ'ଣ ହେଉଛି, ପିରିଓଡିକ୍ କ୍ଲାସିଫିକେସନ୍ ସେଥିପାଇଁକା କରାଗଲା ଯେ ଆମେ କେଉଁ ଏଲିମେଣ୍ଟ ଖୋଜୁଛେ, କେଉଁ ଏଲିମେଣ୍ଟର କ୍ୟାରେକ୍ଟରଟା ଆମକୁ ଦରକାର, କେଉଁ ଏଲିମେଣ୍ଟର ପ୍ରପର୍ଟି ଆମେ ଷ୍ଟଡି କରିବା, ବୁଝିପାରିଲା? ସେଥିପାଇଁକା ତାକୁ କ୍ଲାସିଫାଏ କରାଗଲା। ଯେମିତି ମେଡ଼ିସିନ୍ ଷ୍ଟୋର୍ରେ ସବୁଯାକ ମେଡ଼ିସିନ୍କୁ ପ୍ରପର୍ ଚ୍ୟାନେଲ୍ରେ କ୍ୟାଟାଗୋରାଇଜ୍ କରିକି ଡିଫରେଣ୍ଟ ଡିଫରେଣ୍ଟ ସେଲ୍ଫରେ ରଖାଯାଏ, ଏଠି ଠିକ୍ ସେମିତିକା ସବୁଯାକ ଏଲିମେଣ୍ଟକୁ କ୍ୟାଟାଗୋରାଇଜ୍ କରିକି ପ୍ରପର୍ ଚ୍ୟାନେଲ୍ରେ ପ୍ରପର୍ଲି ତାକୁ ଗୋଟେ ଗୋଟେ ସେଲ୍ଫରେ ରଖାଗଲା, ଯାହାଫଳରେ କି ସେଇ ସେଲ୍ଫରେ ଯେଉଁ ଏଲିମେଣ୍ଟମାନେ ରହିବେ ସେମାନଙ୍କର କ୍ୟାରେକ୍ଟର କ'ଣ, ବିହେଭିଅର୍ କ'ଣ, ଅକ୍ସିଜେନ୍ ସହିତ କେମିତି ରିଆକ୍ଟ କରିବେ, ହାଇଡ୍ରୋଜେନ୍ ସହିତ କେମିତି ରିଆକ୍ଟ କରିବେ, ସଲ୍ଫର୍ ସହିତ କେମିତି ରିଆକ୍ଟ କରିବେ, ଡିଫରେଣ୍ଟ ଡିଫରେଣ୍ଟ ରିଆକ୍ସନ୍ସ କ'ଣ ସେମାନଙ୍କର,
ତାଙ୍କର ଭାଲିଏନ୍ସି କ'ଣ, ତାଙ୍କର ନେଚର କ'ଣ, ସେଇ ବିଷୟରେ ଆମେ ଜାଣିପାରିବା। ସେଥିପାଇଁ କ୍ଲାସିଫିକେସନ କରାଗଲା, କାହାର ଏଲିମେଣ୍ଟସ ଗୁଡ଼ାକର ସେଥିପାଇଁକା କ୍ଲାସିଫିକେସନ କରାଗଲା। ସୋ ଫାଷ୍ଟ ସାଇଣ୍ଟିଷ୍ଟ ଯିଏ ଆମର ଟ୍ରାଏ କରିଥିଲେ ସେ ଥିଲେ ଜନ୍ ଓଲଫାଙ୍ଗ ଡବ୍ରେନିୟର, ଜଣେ ଜର୍ମାନ କେମିଷ୍ଟ। ଜନ୍ ଓଲଫାଙ୍ଗ ଡବ୍ରେନିୟର ଜଣେ ଜର୍ମାନ କେମିଷ୍ଟ ହେଲା କି। ସୋ ତାକୁ ଡବ୍ରେନିୟର ଟ୍ରାଏଡ୍ ବୋଲି ମଧ୍ୟ କହନ୍ତି, ହେଲା, ଡବ୍ରେନିୟର ଟ୍ରାଏଡ୍ ବୋଲି ତାକୁ କହନ୍ତି। ତ ସେ କ'ଣ କେମିତି ଟ୍ରାଏ କରିଥିଲେ ଦେଖ, ସେ କ'ଣ କଲେ, ସେ ତିନିଟା ଲେଖା ଏଲିମେଣ୍ଟକୁ ନେଇକି, ତିନିଟା ଲେଖା ଏଲିମେଣ୍ଟକୁ ନେଇକି ସେ ଗୋଟେ ଗ୍ରୁପ୍ ତିଆରି କଲେ। ଏଠି ଯେମିତି ତାଙ୍କର ଫାଷ୍ଟ ଟ୍ରାଏଡ୍ରେ ନମ୍ବର ୱାନ୍ରେ ଅଛି ଲିଥିୟମ୍, ନମ୍ବର ଟୁରେ ଅଛି ସୋଡ଼ିୟମ୍, ଆଉ ନମ୍ବର ଥ୍ରୀରେ ଅଛି ପଟାସିୟମ୍। ସେ ଦେଖିଲେ ଲିଥିୟମ୍ର ଆଟମିକ ମାସ୍ ହେଉଛି କେତେ, 7, ପଟାସିୟମ୍ର ଆଟମିକ ମାସ୍ ହେଉଛି କେତେ, 39। ସେ କ'ଣ କଲେ, ଲିଥିୟମ୍ର ଆଟମିକ ମାସ୍ ପଟାସିୟମ୍ର ଆଟମିକ ମାସ୍କୁ ସେ ପ୍ଲସ୍ କଲେ, ତା'ର ଆଭରେଜ୍ ବାହାର କଲେ, କେତେ ହେଲା, 23 ହେଲା, 23 ହେଲା। ତେଣୁ ଡବର୍ନର ଦେଖିଲେ କହିଲେ ନମ୍ବର ୱାନ୍ରେ ଯିଏ ରହୁଛି, ନମ୍ବର ୱାନ୍ରେ ଯିଏ ରହୁଛି, ନମ୍ବର ୱାନ୍ରେ ରହୁଛି ଆମର ଲିଥିୟମ, ନମ୍ବର ଟୁରେ ରହିଲା ଆମର ସୋଡ଼ିୟମ, ନମ୍ବର ଥ୍ରୀରେ ରହିଲା ଆମର ପଟାସିୟମ। ସିଏ କ'ଣ କଲେ, ଲିଥିୟମ ତାପରେ ପଟାସିୟମର ଆଟମିକ ମାସ୍କୁ ସେ କ'ଣ କଲେ, ପ୍ଲସ୍ କଲେ, ପ୍ଲସ୍ କରିକି ତାକୁ ଟୁରେ ଡିଭାଇଡ୍ କଲେ, ବାହାରିଲା ମିନ୍, ବାହାରିଲା 23। ସେ 23ଟା କାହାର ଆଟମିକ ମାସ୍ ହେଲା, ସୋଡ଼ିୟମର ଆଟମିକ ମାସ୍ ହେଲା, ସୋଡ଼ିୟମର ଆଟମିକ ମାସ୍ ହେଲା। ତେଣୁ ସିଏ ଆଟମିକ ମାସ୍, ଆକର୍ଡ଼ିଙ୍ଗ ଟୁ ଆଟମିକ ମାସ୍ ଅନୁସାରେ ସେ ଆରେଞ୍ଜ କଲେ, ହେଲା, ଆକର୍ଡ଼ିଙ୍ଗ ଟୁ ଆଟମିକ ମାସ୍ ଅନୁସାରେ ସେ ଆରେଞ୍ଜ କଲେ, ହେଲା। ଦେଖ, ଇଟ୍ ଇଜ୍ ଫାଉଣ୍ଡ ଦ୍ୟାଟ୍ ଆଟମିକ ମାସ୍ ଅଫ୍ ସୋଡ଼ିୟମ ଇଜ୍ ଆରିଥମେଟିକ ମିନ୍ ଅଫ୍ ଫାଷ୍ଟ ଏଲିମେଣ୍ଟ ଲିଥିୟମ ଆଣ୍ଡ ଥାର୍ଡ ଏଲିମେଣ୍ଟ ଅଫ୍ ପଟାସିୟମ, ଆଣ୍ଡ ଦ ପ୍ରପର୍ଟିଜ୍ ଅଫ୍ ସୋଡ଼ିୟମ ୱେଆର୍ ମିନ୍ ଅ ପ୍ରପର୍ଟିଜ୍ ଅଫ୍ ଦ୍ୟାଟ୍ ଲିଥିୟମ ଆଣ୍ଡ ପଟାସିୟମ। ସିଏ ଦେଖିଲେ ଯେ ଲିଥିୟମ ଆଉ ପଟାସିୟମର ଆଟମିକ ମାସ୍ର ଯେଉଁ ଆଭରେଜଟା ସୋଡ଼ିୟମ ସହିତ ଇକ୍ୱାଲ ହେଲା, ଆଉ ବାକି ଏ ତିନି ଜଣ ଯାକର ପ୍ରପର୍ଟି ପାଖାପାଖି ସେମ୍ ଆସିଲା, ପାଖାପାଖି ସେମ୍ ଆସିଲା। ସୋ ୟାକୁ ସେ ନାଁ ଦେଲେ ନମ୍ବର ୱାନ୍ ଟ୍ରାଏଡ୍, ଟ୍ରାଏଡ୍ ନମ୍ବର ୱାନ୍, ଠିକ୍। ସୋ ୟାକୁ ମନେ ରଖିବା ପାଇଁ ହେଲେ ଲିଥିୟମରୁ ଲି ଧର, ସୋଡ଼ିୟମରୁ ସୋ ଧର, ପଟାସିୟମରୁ ପୋ ଧର। ସୋ ଫାଷ୍ଟ ଟ୍ରାଏଡ୍ ତାଙ୍କର ଥିଲା ଲି ସୋ ପୋ, ଲି ସୋ ପୋ ଥିଲା ତାଙ୍କର ଫାଷ୍ଟ ଟ୍ରାଏଡ୍। ତାପରେ ଆସିଲା ଟ୍ରାଏଡ୍ ନମ୍ବର ଟୁ, ସେକେଣ୍ଡ ଟ୍ରାଏଡ୍ଟା ତାଙ୍କର କ'ଣ ଥିଲା, ଟ୍ରାଏଡ୍ ନମ୍ବର ଟୁ। ଟ୍ରାଏଡ୍ ନମ୍ବର ସେ କ'ଣ କଲେ, କ୍ୟାଲସିୟମ ନେଲେ, ଷ୍ଟ୍ରନ୍ସିୟମ ନେଲେ ଆଣ୍ଡ ବେରିୟମ ନେଲେ। ସୋ କ୍ୟାଲସିୟମ ଆଟମିକ ମାସ୍ କେତେ, 40, ଷ୍ଟ୍ରନ୍ସିୟମ ଆଟମିକ ମାସ୍ କେତେ, 187.6, ଆଉ ବେରିୟମର ଆଟମିକ ମାସ୍ 137, ହେଲା। ତ ତାଙ୍କର ରୁଲ୍ ଅନୁସାରେ କ'ଣ ଥିଲା, ଆଟମିକ ମାସ୍ ଅଫ୍ ଫାଷ୍ଟ ଏଲିମେଣ୍ଟ ପ୍ଲସ୍ ଆଟମିକ ମାସ୍ ଅଫ୍ ଥାର୍ଡ଼ ଏଲିମେଣ୍ଟ ଡିଭାଇଡେଡ଼୍ ବାଇ ଟୁ, ଡିଭାଇଡେଡ଼୍ ବାଇ ଟୁ। ତ ସିଏ ବାହାର କଲେ ତାଙ୍କୁ କେତେ ମିଳିଲା, ତାଙ୍କୁ ମିଳିଲା 88.5 ତାଙ୍କୁ ମିଳିଲା। ଏପଟେ ଷ୍ଟ୍ରନ୍ସିୟମର ଆଟମିକ ମାସ୍ କେତେ, 87.6, ମାନେ ନିୟରଲି ଇକ୍ୱାଲ ହେଲା କି, ନିୟରଲି ଇକ୍ୱାଲ ଥିଲା। ତ ସିଏ ଏଠି କ୍ୟାଲସିୟମ, ଷ୍ଟ୍ରନ୍ସିୟମ ଆଉ ବେରିୟମ ଏ ତିନି ଜଣ ଯାକୁ ସେ ଗୋଟେ ଟ୍ରାଏଡ୍, ସେକେଣ୍ଡ ଟ୍ରାଏଡ଼୍ରେ ସେ ପ୍ଲେସ୍ କଲେ। ଆଉ ସେ ବି ନିଜେ ବି ଦେଖିଲେ ଯେ କ୍ୟାଲସିୟମ, ଷ୍ଟ୍ରନ୍ସିୟମ ଆଉ ବେରିୟମର ଆଟମିକ ମାସ୍ ମଧ୍ୟ କ'ଣ ଥିଲା, ପାଖାପାଖି ଗୋଟେ ଇନକ୍ରିଜିଂ ଅର୍ଡ଼ର୍ରେ ଥିଲା, ଆଉ ସେମାନଙ୍କର ଯେଉଁ କ୍ୟାରେକ୍ଟର, କେମିକାଲ ପ୍ରପର୍ଟି ହାପାଜାଡ଼ିଲି ସେମ୍ ଥିଲା। ତାପରେ ତାଙ୍କର ଆସିଲା ଟ୍ରାଏଡ୍ ନମ୍ବର ଥ୍ରୀ, ଟ୍ରାଏଡ୍ ନମ୍ବର ଥ୍ରୀରେ କ୍ଲୋରିନ୍ ଥିଲା ଆଟମିକ ମାସ୍ ଯାହାର 35.5, ବ୍ରୋମିନ୍ ଥିଲା ଆଟମିକ ମାସ୍ ଯାହାର 80, ଆୟୋଡ଼ିନ୍ ଥିଲା ଆଟମିକ ମାସ୍ ଯାହାର 137। ଏଠି ମଧ୍ୟ କ୍ଲୋରିନ୍ର ପ୍ଲସ୍ ଆୟୋଡ଼ିନ୍ର ଆଟମିକ ମାସ୍ ଡିଭାଇଡେଡ଼୍ ବାଇ ଟୁ ତାଙ୍କୁ ମିଳିଲା କେତେ, ତାଙ୍କୁ ମିଳିଲା 81.5, 81.5। କିନ୍ତୁ ବ୍ରୋମିନ୍ ଆଟମିକ ମାସ୍ ହେଲା କେତେ, 80, ଯେଉଁଟାକି ନିୟରଲି ୟା ସହିତ ଇକ୍ୱାଲ ଥିଲା, ନିୟରଲି ଇକ୍ୱାଲ,
নিয়ারলি ইকুয়াল থাকা হল। সো নেক্সট কম টু লিমিটেশনস, দ মোস্ট ইম্পর্টেন্ট লিমিটেশনস, কোন এর লিমিটেশনস থাকা। ডবরেনার্স আইডিয়া অফ ক্লাসিফিকেশন অফ এলিমেন্টস ইন্টু ট্রেডস ডিডন্ট রিসিভ ওয়াইড অ্যাকসেপ্টেন্স, হি কুড আরেঞ্জ ওনলি 9 এলিমেন্টস ইন ট্রেড। ইয়ে ওয়াইডলি আকসেপ্ট হয়ে পারা না ডবরেনার্স ট্রায়ডটা, ওয়াইডলি কোণ ওয়াইডলি আকসেপ্ট হয়ে পারা না বুঝে পারা। সো অধিকাংশ সাইন্টিস্টটাকে রিসিভ করে পারে নি। তাপরে যার সেকেন্ড ডিমেরিট লা কোণ, এতে ওনলি 9টা এলিমেন্টকে সে প্লেস করতে, ওনলি 9, তাটু অধিকা নে বুঝে পারা, ওনলি 9টা এলিমেন্টকে সে কোণ করতে প্লেস করে পারতে, তাটু অধিকা এলিমেন্ট সে প্লেস করে পারি নথিলে, ওনলি 9টা এলিমেন্টকে সে প্লেস করতে, তাটু অধিকা নে। সেকেন্ডে আর জন যে সাইন্টিস্ট সে আগুকে আসছিলে সে হচ্ছে নিউল্যান্ড, সে আসলে নিউল্যান্ড আসলে। সো নিউল্যান্ড অ্যান ইংলিশ কেমিস্ট, ইন 1866 হি গেভ এ ল অফ অক্টেভস, নিউল্যান্ড আসলে। তারপরে নিউল্যান্ড টাইমে 56টা এলিমেন্ট ডিসকভর হয়ে সারি। সো ল অফ অক্টেভস নিউল্যান্ড দেলে, সে কোণ কহিলে if elements are arranged by the increasing order of their atomic masses, property of every eighth element starting from the first element repeats, se kon kale atomic mass anusare element jaku se arrange kale, atomic mass anusare se element gulaku arrange kale, jemti atomic mass anusare 1 2 3 4 5 6 7 অ্যান্ড 8, সে দেখিলে এভ্রি এইটস এলিমেন্ট প্রপর্টি অফ এভ্রি এইটস এলিমেন্ট রিপিটস। সো ফাস্ট এলিমেন্টর প্রপর্টি যা লা এইটস এলিমেন্টর প্রপর্টি, ফাস্ট এলিমেন্টর প্রপর্টি ইকুয়াল টু এইটস এলিমেন্টর প্রপর্টি, ওয়ান ডে সেভেন ডে প্লস করিদিও 8, ঠিক যেমি সেকেন্ড এলিমেন্টরে 2 রে 7 ডে প্লস করে দিও 9। সো সেকেন্ড এলিমেন্টর প্রপর্টি ইকুয়াল টু 9th এলিমেন্টর প্রপর্টি, তারপরে 3 রে 7 প্লস করে দিও 10। সো থার্ড এলিমেন্টর প্রপর্টি ইজ ইকুয়াল টু 10th এলিমেন্টর প্রপর্টি, 4 রে 7 ডে প্লস করে দিও ইকুয়াল টু 11। সো 4th এলিমেন্টর প্রপর্টি ইকুয়াল টু কত 11th এলিমেন্টর প্রপর্টি, তো সে এই অনুসারে আরেঞ্জ করে, সে এই অনুসারে আরেঞ্জ কলে বুঝিপারলা। সো কোণ লা তাঙ্কর ক্যারেক্টারিস্টিক্স অফ ল অফ অক্টেভস, সো ফার্স্ট লা ইট কন্টেন্ট এলিমেন্ট স্টার্টিং ফ্রম হাইড্রোজেন অ্যান্ড এন্ডস অ্যাট থোরিয়ম, হাইড্রোজেন টু ধরিকি থোরিয়ম পর্যন্ত যত যাক লে সেই অনুসারে তাঙ্কর আরেঞ্জমেন্ট ইজিলি হয়ে গেল, তাঙ্কর আরেঞ্জমেন্টটা বহুত ইজিলি হয়ে গেল। তা সহিত প্রপর্টিজ অফ এভ্রি এইটস এলিমেন্ট ফলো অফ দ্যাট ফার্স্ট এলিমেন্ট, আর প্রত্যেক এইটস এলিমেন্টর প্রপর্টি সেই অনুসারে রিপিটেডলি ইকুয়াল হয়ে চাললা, ফার্স্ট এলিমেন্ট প্লস 7 ইকুয়াল টু 8, 2 প্লস 7 ইকুয়াল টু 9, 3 প্লস 7 ইজ ইকুয়াল টু 10, 4 প্লস 7 ইকুয়াল টু 11, মানে ফোর্থ এলিমেন্টর প্রপর্টি ইকুয়াল টু 11th এলিমেন্টর প্রপর্টি সহ ইকুয়াল হয়ে গেল। সো দেন কম টু লিমিটেশনস, ইয়ঙ্কর মধ্যে কিছু লিমিটেশন লা, ফার্স্ট লিমিটেশন কোণ লা সিমিলারিটি ইন প্রপর্টিজ অফ এলিমেন্টস আজ পর দ ল ওয়াজ সিন অফ টু ক্যালসিয়াম ওনলি, মানে ইয়ে মাত্র ক্যালসিয়াম, মানে ক্যালসিয়ামর আটমিক নম্বর হচ্ছে কত 20, মানে ক্যালসিয়াম পর্যন্ত হি নিউল্যান্ডস ল অফ অক্টেভ স্যাটিসফাই হয়ে পারা, ক্যালসিয়াম যায় তাঠু আগকু যাই পারা না। সেকেন্ড কোণ ওনলি 56 এলিমেন্টস নোন আট দ্যাট টাইম, ইয়ে কহিলে যে ওনলি 56টা এলিমেন্ট অছি আর ইয়াঠু অধিকা এলিমেন্ট আগকু ডিসকভর হবার চান্সেস নাহি, ইয়াঠু অধিকা এলিমেন্ট আগকু ডিসকভর হব নাহি। তারপরে আট মেনি প্লেসেস টু এলিমেন্টস ওয়ার প্লেসড ইন এ সিঙ্গল স্লট, ইয়ে কম গলে
ଗୋଟେ ସିଙ୍ଗିଲ୍ ସ୍ଲଟ୍, ଗୋଟେ ସ୍ଲଟ୍ରେ, ଗୋଟେ ବକ୍ସରେ କୋବାଲ୍ଟ ଆଉ ନିକେଲ୍ ଗୋଟେ ସ୍ଲଟ୍ରେ ଦୁଇଟା ଏଲିମେଣ୍ଟକୁ ସେ ପ୍ଲେସ୍ କରିଥିଲେ, ଯେଉଁଟାକି ହେବା କଥା ନାହିଁ। ଗୋଟେ ସ୍ଲଟ୍ରେ ଗୋଟେ ଏଲିମେଣ୍ଟ ରହିବ, ଦୁଇଟା ଏଲିମେଣ୍ଟ କାହିଁକି ରହିବ, କିନ୍ତୁ ସେ ଦୁଇଟା ଏଲିମେଣ୍ଟକୁ ପ୍ଲେସ୍ କରିଦେଲେ ହେଲା। ଆଉ ତା ସହିତ ପ୍ଲେସିଂ ଅଫ୍ ଆଇରନ୍ ଫାର୍ ଆୱେ ଫ୍ରମ୍ କୋବାଲ୍ଟ ଆଣ୍ଡ ନିକେଲ୍ ହୁଇଚ୍ ହାଭ୍ ଅ ସିମିଲାର ପ୍ରପର୍ଟିଜ। ଆଇରନ୍ର ପ୍ରପର୍ଟି ଯେଉଁଟାକି କୋବାଲ୍ଟ ଆଉ ନିକେଲ୍ର ପ୍ରପର୍ଟି ସହିତ ସେମ୍ ଥିଲା, ତାକୁ ସେ କ'ଣ କଲେ, ତାକୁ ପୁରା ବହୁତ ଦୂରରେ ନେଇକି ରଖିଲେ, ଯେଉଁଟାକି ହେବା କଥା ନାହିଁ। ଯେ କ'ଣ ପାଇଁକା ତାକୁ ଡିଷ୍ଟାନ୍ସ ରଖାହେଲା ସେଇଟାକୁ ସେ ଏକ୍ସପ୍ଲେନ୍ କରିପାରିଲେ। ଏଇ ଜିନିଷଟା ଏଇଥିପାଇଁକା ହେଲା କାହିଁକି ନା ଇଏ ଆଟମିକ ମାସ୍କୁ ବେସ୍ କରିକି ତାଙ୍କର ପିରିଓଡିକ୍ ଟେବୁଲ୍ଟା ବନେଇଥିଲେ, ସେଥିପାଇଁକା ଏଇ ପ୍ରୋବ୍ଲେମ୍ଟା ହେଲା। ଠିକ୍ ଅଛି, ସୋ ରେଷ୍ଟ, ନେକ୍ସଟ କ୍ଲାସ୍ରେ ଦେଖିବା। ଟିଲ୍ ଦେନ୍ ବାଏ।